ମୂର୍ତ୍ତିରେ କଲର୍ ଦିଆ ଚାଲିଛି, ଏକାନି ଆମ ପାଇଁ କଲର୍ ଦେଇକି ରୋଷେଇ ଚାଲିଛି। ଆବାଳ ବୁଦ୍ଧ ବନିତା, ଆବାଳ କିଏ, ବୁଦ୍ଧ କିଏ, ବନିତା କିଏ। ହ୍ୟାଲୋ ଭାଇ ନମସ୍କାର, ମୁଁ ରାଜ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଏବେ ମୂର୍ତ୍ତିରେ ହ୍ୱାଇଟ୍ କଲର୍ ଫାଇନାଲି ମରା ହେଇଯାଇଛି, ୟା ପରେ ବଡ଼ି କଲର୍ ମରା ହେବ। ତ କ'ଣ କ'ଣ କଲର୍ ଆସିଛି ଆପଣଙ୍କୁ ମୁଁ ଦେଖେଇବି ଟିକେ ପରେ। ତ ଏବେ ମେସିନ୍ ଆଣିକି ରଖାହେଇଛି, ତା ସହିତ ଗନ୍ ବି ଅଛି, ଆଉ ପିଲା କେହି ନାହାନ୍ତି, କିନ୍ତୁ ଯେମିତି ହେଲେ ବି ଆଉ ଅଳ୍ପ ଦିନ ରହିଲା, 2-3 ଦିନ ରହିଲା ଗଣେଶ ପୂଜା। ତ ଗଣେଶ ଦେଖିବି କଲର୍ କାମ ସାରିବାକୁ ପଡ଼ିବ, ଆଉ ତ ଦେଖନ୍ତୁ କେମିତି କ'ଣ କଲର୍ ମରା ହେଉଛି। ମୂର୍ତ୍ତିରେ କଲର୍ ଦିଆ ଚାଲିଛି, ଏକାନି ଆମ ପାଇଁ କଲର୍ ଦେଇକି ରୋଷେଇ ଚାଲିଛି। ଭଲ ଏବେ ଟାଇମ୍ କେତେଟା ହେଲାଣି? ହଁ, 2:00 ରୋଷେଇ ହେଲା, ଖାଇବୁ 3:00, ଶୋଇବୁ 4:00, ଉଠିବୁ ଆଉ ଥରେ 6:00। ନାଇଁ 9:00 ଉଠିଲେ କାମ କେମିତି ହବ? ହେଲେ ଏବେ କ'ଣ କରୁଛ? ମସଲା କହୁଛି କ'ଣ? ଆଇଟମ୍ କ'ଣ? ସେମିଆ ଚୁଡ଼ଚୁଡ଼ା। ଆଜିର ମୂର୍ତ୍ତି କାମ ସରିଲା, ଆଉ ଏବେ ଆମେ ହାଲିଆରେ ସବୁ ଚାଲିଲୁ ସହିତକୁ। ଏଇଠି ସ୍ପେଶାଲ ବେଡ଼୍ ଗୋଟେ କରିଛି, ପାଳ ପାଳ ଉପରେ, ପାଲ ପାଲ ଉପରେ ଆମେ ମୂର୍ତ୍ତି। କେମିତି ଲାଗିଲା ମୂର୍ତ୍ତି? ଆମର ଗଞ୍ଜାମ ଜିଲ୍ଲାରେ ସବୁଠି ଭଲ ହେଇଛି, ଆଉ ପ୍ରସିଦ୍ଧି ଲାଭ କରି ବୋଲି ମଧ୍ୟ ଆମର ପୂଜା ମୁଁ ନିର୍ମାଣ କରୁଛି। ଗ୍ରାମ ଅଭିଜ୍ଞତାରେ ମୁଁ ଦେଖୁଛି, ଆଉ 15 କିଲୋର ଗୋଟେ ଲଡ଼ୁ ଗୋଟେ ରହିବ, ଯେଉଁଟା ଆମ ଗଞ୍ଜାମ ଜିଲ୍ଲା ଆଜି ପର୍ଯ୍ୟନ୍ତ ହେଇନି, ସେଇଟା ଆଜି ବର୍ଷ 2023 ପୂର୍ଣ୍ଣ ହେବ। ଲକ୍ଷ୍ମଣ ତତେ କେମିତି ଲାଗିଲା? ଯାହା କରେ ତାଙ୍କ କଥାରେ ପଇସା ମତ, ଇଏ ତାଙ୍କ ଚେଲା ଖାଲି, ଯାହା ହେଲା ସିଏ ତାଙ୍କ କଥାରେ ଏକମତ, ଆଉ କିଛି ଅଧିକ ତାର ନାହିଁ। ଆମର ମା ବୁଢ଼ୀ ଠାକୁରଙ୍କ ଯୁବକ ସାଙ୍ଗରେ ସମସ୍ତ ଆବାଳ ବୃଦ୍ଧ ବନିତା ଲାଗିକି ମୂର୍ତ୍ତି ଆମର ସହଯୋଗ। ଆବାଳ ବୃଦ୍ଧ ବନିତା ସବୁ କିଏ? ତମେ ଯାହା କହିଲ ଆବାଳ ବୃଦ୍ଧ ବନିତା, ଆବାଳ କିଏ, ବୃଦ୍ଧ କିଏ, ବନିତା କିଏ? ମୁଁ ବନିତା ପୁଅ କୋ ଏଙ୍ଗେଲ ରୁ ଦିଶୁଛି ରେ ତତେ। ଆଉ ଗଣେଶ ପୂଜା ତ ଗୋଟିଏ ଦିନ ରହିଲା, ମୂର୍ତ୍ତି ଏବେ ଆଖି ଫୁଟା ହବ, ବହୁତ ଲେଟ୍ ହେଲାଣି। ସାର୍ ଅବସ୍ଥା ଦେଖିବ କେମିତି କଲର୍ ହେଇକି ଅଛି, ସେଠି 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 କିଏ ବସ ଜଣେ ହିଁ ଅଛନ୍ତି, ତ ସେଇଠି ମୂର୍ତ୍ତି ଅଛି।
ଆଜିର ଅଭିଜ୍ଞତା ଦେଖିପାରୁଥିବେ ଆପଣ ଅବସ୍ଥା ମିଷ୍ଟର ଦୀପକ ଆମର ନେତୃତ୍ୱରେ ବିଶ୍ୱସ୍ତ ଆମର ନବୀନ ବାବୁ ଜିନ୍ଦାବାଦ ବିଜୟ ପାଣ୍ଡିଆ ପାଣ୍ଡାକାସ ଯାଉ ଯାଉ ଲକ୍ଷ୍ମଣାଇ କାଗଜ ମୋଟ ଚାଲିଛି ଆମେ ତ 10 ଦିନ ହେଲା କାମ କରିକରି ପୁରା ପରିଶ୍ରମ ଆଜି ତାଡ଼ୁ ଆହୁରି ପରିଶ୍ରମ ଗୋଡ଼ କାଟୁଛି କିନ୍ତୁ କହୁଛନି କାମ କର ଆଜି ରାତିର ଅଭିଜ୍ଞତା ଆପଣଙ୍କର ଆଜି ଆସି ହାଲତ ଖରାପ ହେଇଯିବ ରାତିରେ ଉଠିବା ଯାଇନି ଚାଲୁ ଆମେ ଶୋଇବାକୁ ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିଲା ତ ଭିଡ଼ିଓକୁ ଲାଇକ୍ କରିବେ ସେୟାର କରିଦେବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ତା ବାଏ ଜୟ ଜଗନ୍ନାଥ।